ଆସିଲା ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନ୍। ଏହି ପ୍ରଥମ ଭ୍ୟାକ୍ସିନ୍ ଲଞ୍ଚ କରିଛି ରୁଷ। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଗଷ୍ଟ 12 ତାରିଖ ଏହି ଭ୍ୟାକ୍ସିନ୍ ଲଞ୍ଚ କରିବ ବୋଲି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ଙ୍କ ଝିଅକୁ ଏହି ଟିକା ଦିଆଯାଇଛି। ଏନେଇ ନିଜେ ରାଷ୍ଟ୍ରପତି ପୁତିନ୍ ଏକ ସୂଚନା ଦେଇଛନ୍ତି। ତେବେ ସେ ଏହି ଟିକା ନେଇଛନ୍ତି କି ନାହିଁ ସ୍ପଷ୍ଟ କରିନାହାନ୍ତି। ପୁତିନ୍ କହିଛନ୍ତି, ମୋ ଝିଅ ଏହି ଭ୍ୟାକ୍ସିନ୍ ନେଇଛନ୍ତି। ଆରମ୍ଭରୁ ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା, ଏବେ ସେ ବିଲକୁଲ ସୁସ୍ଥ ଅଛି। ମୋ ଝିଅ ଏବେ ଠିକ୍ ଅଛି ଏବଂ ସୁସ୍ଥତା ଅନୁଭବ କରୁଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱର କୌଣସି ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ସଫଳ ହୋଇନଥିବା ବେଳେ ରୁଷକୁ ଏହି ସଫଳତା ମିଳିଛି। ପ୍ରଥମେ ଏହି ଭ୍ୟାକ୍ସିନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବ ବୋଲି ନିଷ୍ପତ୍ତି ନେଇଛି ମକ୍ସୋ। ଏହାପରେ ବୟସ୍କମାନଙ୍କୁ ଦିଆଯିବ। ତେବେ ଏହି ଭ୍ୟାକ୍ସିନ୍ ଅଧିକରୁ ଅଧିକ ଉତ୍ପାଦନ ସେପ୍ଟେମ୍ବରରୁ ଆରମ୍ଭ ହେବ। ରୁଷ ଏହି ଭ୍ୟାକ୍ସିନ୍ ଫିଲିପାଇନ୍ସକୁ ଦେବା ପାଇଁ ଅଫର୍ ଦେଇଥିଲା। ଫିଲିପାଇନ୍ସ ରାଷ୍ଟ୍ରପତି ଏହି ଅଫର୍କୁ ସ୍ୱୀକାର କରିବା ସହ ପ୍ରଥମେ ନିଜେ ନେବେ ବୋଲି କହିଛନ୍ତି। ଭ୍ୟାକ୍ସିନ୍ ଆସିଲେ ପ୍ରଥମେ ସମସ୍ତଙ୍କ ସାମ୍ନାରେ ମୁଁ ଏହି ଭ୍ୟାକ୍ସିନ୍ ନେବାକୁ ଚାହିଁବି, ପ୍ରଥମେ ମୋ ଉପରେ ପରୀକ୍ଷା କରାଯାଉ, ମୋର କିଛି ବି ଆପତ୍ତି ନାହିଁ ବୋଲି ସେ କହିଛନ୍ତି। ଯାହା ବି ହେଉ, ରୁଷର ଏହି ଭ୍ୟାକ୍ସିନ୍ ଉପରେ ବିଶ୍ୱବାସୀଙ୍କ ନଜର ରହିଛି। କରୋନା ମୁକାବିଲା ନେଇ ଏହି ଭ୍ୟାକ୍ସିନ୍ ସମସ୍ତଙ୍କର ଆଶା ବଢ଼ାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।